ଟ୍ରାନ୍ସଫର କ୍ୱେଶ୍ଚିନ୍ ମାମଲାରେ ହେବ କି କାର୍ଯ୍ୟାନୁଷ୍ଠାନ? ସାଂସଦ ମହୁଆ ମୈତ୍ରାଙ୍କ ବିରୋଧରେ ହେବ କି ଆକ୍ସନ? ଆଜି ଏହି ମାମଲାରେ ବସିବ ଲୋକସଭା ଏଥିକ୍ସ କମିଟିର ପ୍ରଥମ ବୈଠକ। ଟିଏମ୍ସି ସାଂସଦ ମହୁଆ ମୈତ୍ରାଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ରହିଛି। ଦେଶର ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିବାକୁ ମହୁଆ କିଭଳି ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରୁଥିଲେ, ସେ ନେଇ ପ୍ରମାଣ ଆଧାରରେ ମହୁଆଙ୍କ ବିରୋଧରେ ହୋଇପାରେ କଠୋର କାର୍ଯ୍ୟାନୁଷ୍ଠାନ। ପୂର୍ବରୁ କିଭଳି ତାଙ୍କର ଏହି କୁଚକ୍ରାନ୍ତ ପାଇଁ ସେ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କଠାରୁ ଟଙ୍କା ସମେତ ଅନେକ ବ୍ଲାସ୍ ବେସନ ଭରା ସୁବିଧାର ଫାଇଦା ଉଠାଇଥିଲେ, ଏକଥାର ସ୍ପଷ୍ଟୀକରଣ ଦେଇ ସାରିଛନ୍ତି ଦର୍ଶନ। ପ୍ରଥମେ ଏ ନେଇ ଅଭିଯୋଗ ଆଣି ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଥିଲେ ବିଜେପି ସାଂସଦ ନିଶିକାନ୍ତ ଦେବେ। ଏହି ଚିଠିରେ ହୋଇଥିବା ଅଭିଯୋଗକୁ ଆଧାର କରି ଆଜି ନିଷ୍ପତ୍ତି ନେଇପାରନ୍ତି ଏଥିକ୍ସ କମିଟି। ସବୁଠୁ ବଡ଼ କଥା ହେଉଛି 2005 ମଧ୍ୟ କ୍ୟାସଫର କୋରି ପ୍ରସଙ୍ଗକୁ ନେଇ ଦେଶର ରାଜନୀତିରେ ବଡ଼ ଧରଣର ହଟଚମଟ ଦେଖିବାକୁ ମିଳିଥିଲା। ସେତେବେଳେ ଏହି ମାମଲାରେ 11 ସାଂସଦଙ୍କର ସଦସ୍ୟତା ରଦ୍ଦ ହୋଇଥିଲା। ଏବେ ପ୍ରଶ୍ନ, ମହୁଆ ମୈତ୍ରାଙ୍କ ବିରୋଧରେ ସମାନ କାର୍ଯ୍ୟାନୁଷ୍ଠାନ ହେବ କି? ଏହାଛଡ଼ା ଏହି ମାମଲାରେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ନାଁ ଚର୍ଚ୍ଚାକୁ ଆସିଛି, ଏବେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ତ? ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଗଗନ ବିଶ୍ୱାଳ। ରହିଛନ୍ତି ଗଗନ, ଏଥିକ୍ସ କମିଟିର ଆଜି ହେଉଛି ପ୍ରଥମ ବୈଠକ, ତେଣୁ ମାନେ ଗୋଟେ ମାନେ କ୍ଲାରିଟି ଆସିବ କି ସାଂସଦ ମହୁଆ ମୈତ୍ରାଙ୍କ ବିରୋଧରେ ହେବ କି ଆକ୍ସନ? ନିଶ୍ଚିତ ଭାବେ ଏଥିକ୍ସ କମିଟିର ଯେହେତୁ ପ୍ରଥମ ବୈଠକ ହଉଛି, ଆପଣ ଯଦି ଦେଖିବେ କମିଟିର ଯୋଉ ମେମ୍ବର ମାନେ ରହିଛନ୍ତି ସମସ୍ତେ ବୈଠକରେ ଉପସ୍ଥିତ ରହିଥିବେ ରହିବେ ବିଭିନ୍ନ ଦଳର ସଭ୍ୟ ମାନେ କମିଟିରେ ମେମ୍ବର ରହିଛନ୍ତି। ତେବେ ନିଶ୍ଚିତ ଭାବେ ଅଲରେଡି ଯେହେତୁ ନିଶିକାନ୍ତ ଦେବେ ଗୋଟେ କନଫିଡେନ୍ସ ଦେଇଛନ୍ତି ଏବଂ ସେ ଲୋକସଭା ବାଚସ୍ପତି ଯୋଉ ଏମ୍ଏଲ୍ଏ ରହିଛନ୍ତି ତାଙ୍କୁ ଲେଟର ଲେଖିଥିଲେ, ମାମଲା ଅଲରେଡି କୋର୍ଟରେ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବେ ୟା ଭିତରେ ଯେତେବେଳେ ପ୍ରଥମ ବୈଠକ ହେବାକୁ ଯାଉଛି, ସର୍ବପ୍ରଥମେ ନିଶିକାନ୍ତ ଦୁବେଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ କମିଟି ଚାହିଁପାରେ ଯେ ସେ କେଉଁ ଆଧାରରେ ଆଲିଗେସନ ଆଣିଛନ୍ତି, ତାଙ୍କ ପାଖରେ କଣ ଡକ୍ୟୁମେଣ୍ଟ ରହିଛି। ଯେହେତୁ ସେ ଗଣମାଧ୍ୟମରେ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଲେଟର ସାର୍ବଜନୀନ ମଧ୍ୟ ସେତେବେଳେ କରିଥିଲେ, କିନ୍ତୁ ସର୍ବପ୍ରଥମେ ଏଥିକ୍ସ କମିଟି ଜାଣିବା ପାଇଁ ଚାହିଁବେ କେଉଁ ଆଧାରରେ ସେ ଏଇ ଅଭିଯୋଗ ଆଣିଲେ, ଅଭିଯୋଗରେ ପାଖରେ ତାଙ୍କ ପାଖରେ କଣ ତଥ୍ୟ ରହିଛି, କଣ ଡକ୍ୟୁମେଣ୍ଟ ରହିଛି, କଣ ପ୍ରମାଣ ରହିଛି। ହୁଏତ ସର୍ବପ୍ରଥମେ ତାଙ୍କର ହେଇପାରେ, ଯଦି ଆପଣ କହିବେ ତାଙ୍କର ପ୍ରତିକ୍ରିୟା ରେକର୍ଡ କରାଯାଇପାରେ ଏବଂ ୟା ପରେ ହୁଏତ ସେମାନେ ମହାମୈତ୍ରୀଙ୍କର ଜାଣିବା ପାଇଁ ଚାହିଁବେ ଯେ ତାଙ୍କର ଷ୍ଟେଟମେଣ୍ଟ କ'ଣ। ଅଲରେଡି ସିଏ ଏହାକୁ ଖଣ୍ଡନ କରିସାରିଛନ୍ତି, କିନ୍ତୁ ଯେହେତୁ ପ୍ରଥମ ବୈଠକ ହେଉଛି ଅନେକ ସମୟ ଦେଖାଯାଏ ଏଥିକ୍ସ କମିଟିର ମଧ୍ୟ ପାୱାର ରହିଛି ତାଙ୍କର ସଦ୍ୟପତା ରଦ୍ଦ କରିବା ପାଇଁ, ଯଦି ଠୋସ୍ ପ୍ରମାଣ ଯୋଉ କଥା ନିଶିକାନ୍ତ ସେ କହିଛନ୍ତି, ଯଦି ଯାହା ପ୍ରମାଣିତ ସେ କରୁଛନ୍ତି, ଯଦି ସେତିକି ସେ ଡକ୍ୟୁମେଣ୍ଟ ଦେଉଛନ୍ତି, କାହିଁକିନା ଯାହାଙ୍କଠୁ ସେ ଅର୍ଥ ନେଇଛନ୍ତି ବୋଲି ଆଲିଗେସନ ଆସିଲା, ଅଲରେଡି ସିଏ ମଧ୍ୟ ଗୋଟେ ସତ୍ୟପାଠ ଦେଇସାରିଛନ୍ତି ଏବଂ ସେ ମଧ୍ୟ ଗୋଟେ ଆଫିଡେଭିଟ୍ ମାଧ୍ୟମରେ ଜଣେଇ ପାରିଛନ୍ତି, ସର୍ବଜନୀନ କରିସାରିଛନ୍ତି ଯେ ସେ କେଉଁ ଆଧାରରେ ଅର୍ଥ ଦେଇଥିଲେ ଏବଂ ୟାର କଣ ଉଦ୍ଦେଶ୍ୟ ଥିଲା। ଅଲରେଡି ସେ ୟାର ଗୋଟେ କ୍ଲାରିଟି ରଖିସାରିଛନ୍ତି, ଯାହାଙ୍କଠୁ ସେ ଅର୍ଥ ନେଇଥିବା ନେଇ ଅଭିଯୋଗ ଆସିଲା। ତେଣୁ ୟାର ଭିତରେ ଯେତେବେଳେ ପ୍ରଥମ ବୈଠକ ହଉଛି, ନିଶ୍ଚିତ ଭାବେ ଇଏ ଲମ୍ବା ସମୟ ଧରି ଚାଲିପାରେ, ଆଉ ହୁଏତ 2-3 ରାଉଣ୍ଡ ଆ ପରେ ବୈଠକ ହେଇପାରେ। ନିଶ୍ଚିତ ଭାବେ ପ୍ରଥମ ବୈଠକ ଯେହେତୁ ହଉଛି, ନିଶ୍ଚିତ ଭାବେ ସମସ୍ତଙ୍କର ନଜର ତାପରେ ରହିଛି, ଖାସ କରି ନିଶିକାନ୍ତ ଦୁବେଙ୍କର କଣ ଷ୍ଟେଟମେଣ୍ଟ ସେ ରଖୁଛନ୍ତି ନା, ସର୍ବପ୍ରଥମେ ଯାହାଙ୍କ ନାଁରେ ଆଲିଗେସନ ଆସିଛି ତାଙ୍କୁ ଜେରା କରିବା ପାଇଁ ଚାହିଁବ ଏଥିକ୍ସ କମିଟି, ସମସ୍ତଙ୍କ ନଜରରେ ବାଜେ ଏଥିକ୍ସ କମିଟିର ବୈଠକ ଉପରେ କି ପ୍ରକୃତରେ ଆଗକୁ ମହୁଆ ମୈତ୍ରଙ୍କ ବିରୋଧରେ କ'ଣ ନିଆଯାଉଛି ଆକ୍ସନ, କ'ଣ ରହିବ ଆକ୍ସନର ରୋଡ଼ମ୍ୟାପ୍, କ'ଣ ରହିବ ତାପରେ ରହିବ ନଜର। ଧନ୍ୟବାଦ ଗଗନ, ରେଖିଲେ ପ୍ରତିନିଧି ଗଗନ ବିଶ୍ୱାଳ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।